오늘 우라 우라 껍질개비 우라 껍질개비 ମୋ ଅଣ୍ଡାରେ ଦବା ହାତ ଲଗାନ୍ତୁ ନାହିଁ ଯାହା କରିବା କଥା କରନ୍ତୁ ମୋ ଅଣ୍ଡାରେ ହାତ ମାରନ୍ତୁ ମୁଁ ଆଜ୍ଞା ସତ କଥା କହୁଛି ରାଜନୀତି ଫାଜନୀତିରେ ମୁଁ ଜମା ମୁଣ୍ଡ ପୁରାଇ ନାହିଁ ଆଜ୍ଞା ବାସ୍ ଏମିତିଆ ଚଇଁ ଚିକଣିଆ କଥା କହୁଥିବା ଲୋକ ହିଁ ରାଜନୀତିରେ ପଶନ୍ତି ଆଉ ତାପରେ ତୋର ରାଜନୀତି ପଶିବା କ'ଣ ଦରକାର ତୁ ତ ଅଣ୍ଡା ଦଉଛୁ ନା ପଚା ଅଣ୍ଡା ହେଲା ତୋ ଅଣ୍ଡା ଆଜ୍ଞା ଆପଣ କ'ଣ କହୁଛନ୍ତି ମୁଁ କ'ଣ ଏ ମୋ ଅଣ୍ଡା ଦୋକାନଟାକୁ କ'ଣ ଭାଙ୍ଗିଦେବି ନା କ'ଣ ଆଜ୍ଞା କହୁନାହାନ୍ତି ଆପଣଙ୍କର କେତେ ଦରକାର କ'ଣ ଦରକାର ଅଣ୍ଡା ମୋର ଅଣ୍ଡା ଫଣ୍ଡା ଦରକାର ନାହିଁ ତୁ ମୋତେ ଲାଞ୍ଚ ଦେଇନି ବୁଝିପାରିଲୁ ଆଜ୍ଞା ଆରେ ତମମାନଙ୍କ ଯୋଗୁରୁ ହେଲା ତମମାନଙ୍କ ଯୋଗୁରୁ ଆମ ମନ୍ତ୍ରୀମାନେ କେହି ଘରେ ପଶି ପାରୁନାହାନ୍ତି ସବୁ ବାହାରେ ରହୁଛନ୍ତି ହଁ ଓଡ଼ିଶାରେ ଯେତେ ସବୁ ଅଣ୍ଡା ଦୋକାନ ଅଛି ସବୁତକ ମୁଁ ଭାଙ୍ଗିବି ଅଳ୍ପତ ମୁଁ ଭାଙ୍ଗିବା କହିଲି ଆଜ୍ଞା କ'ଣ ଘର ଭିତରେ କ'ଣ ଅଣ୍ଡା ମାଡ଼ କରୁଛନ୍ତି ନା ହଁ ଘର ଭିତରେ କିଏ ଅଣ୍ଡା ମାଡ଼ କରିହବ ଆରେ ଘର ଭିତରେ ପଶିଲା ବେଳକୁ ପୁରା ଆଇଁଷି ଆଇଁଷି ଗନ୍ଧଉଛନ୍ତି ହଁ ଛୁଆ ପିଲା ପାଖକୁ ମାରୁନାହାନ୍ତି ସ୍ତ୍ରୀ ଟୋଟାଲ କହୁଛି ଗେଟା ଓହୋ ତାହେଲେ ଏମତ କଥା ଯେତେ ସବୁ ନେତା ମନ୍ତ୍ରୀମାନେ ଅଛନ୍ତି ତାଙ୍କର ତ ସବୁ ଘର ଭାଙ୍ଗିଯିବ ପଚିଦେବି ଆପଣ ଏମିତି କାହିଁକି ତୁଚ୍ଛାଟାରେ ଆମ ଉପରେ ରାଗୁଛନ୍ତି କହିଲେ ଯାହା ପାଇଁ ପାଲା ସେଇ ଲୋକକୁ କାହିଁକି ଏତେ ଘଣ୍ଟ ଘୋଡ଼ଉଛନ୍ତି ଇଏ ତମେ ଆମ ଶଙ୍କରଙ୍କ କଥା କହୁଛ କି ହଁ ଆରେ ତମେ ତ ଜାଣିଛ ଆମ ଶଙ୍କର ବାବୁ ହେଉଛନ୍ତି ଟିକେ ରଙ୍ଗୀନ ମିଜାଜିଆ ଲୋକ ଏଥିପାଇଁକା ସେ କେତେ ପରିଶ୍ରମ କରିଛନ୍ତି କହିଲ ଚାରିଦିନ ଚାରି ରାତି ଏତେ ପରିଶ୍ରମ କରିଛନ୍ତି ଆରେ ତମେ ଯଦି ଅଣ୍ଡା ମାଡ଼ କରିବା କଥା ତାଙ୍କୁ ଅଣ୍ଡା ଖୁଆଉନ ସିଏ ସହିଯିବେ ବୁଝିପାରିଲ ସିଏ ହେଉଛି କ୍ୟାପ୍ଟେନ୍ ସିଏ ସହିଯିବେ ଆଜ୍ଞା ମୁଁ କୁଆଡ଼େ ଶୁଣୁଛି ସିଏ କୁଆଡ଼େ ମିଛରେ କ୍ୟାପ୍ଟେନ୍ ମିଛରେ କ୍ୟାପ୍ଟେନ୍ ଆରେ ସେ ସତରେ କି ମିଛରେ ସେ ଯାହା ହୁଅନ୍ତୁ କିନ୍ତୁ ଆମ ପାଇଁ ତ କ୍ୟାପ୍ଟେନ୍ ନା ହଁ ଆରେ ତମେ ମାନ କି ନ ମାନ ଆମେ ତ ମାନୁଛୁ ନା ଆଚ୍ଛା ମୋତେ ଗୋଟେ କଥା କହିଲ ତମେ ଆମ ଦିଦିମାନଙ୍କୁ କାଇଁ ମାରୁଛ କି ଆଉ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ତମେ ମାନେ ମମିତା ପରି ନାରୀ ଏ ତମେ ଯଦି ଚେତେଇବା ପାଇଁ ଚାହୁଁଛ ତାହେଲେ ଫୁଲ ଫଳ ମାଳ ଦେଇକି ଚେତଉନ ଇଏ ପଚା ଅଣ୍ଡା ଗୁଡା କାହିଁକି ଖୁଆଉଛ କି ହଁ ଆଜ୍ଞା ଖୁଆଉନାହାନ୍ତି ଆଜ୍ଞା ମାଡ କରୁଛନ୍ତି ତମ ବିରୋଧୀ ଦଳ ଗୁଡା ସମ୍ମାନ ଦେଇ ଶିଖିନ ବୋଲି କ'ଣ ଆମେ ସରକାରୀ ଦଳ ଟଙ୍କା କ'ଣ ସମ୍ମାନ ଦେଇ ଶିଖିନୁ ନା କ'ଣ ଆମେ ସମ୍ମାନ ଦେଇ ଜାଣିଛୁ ହେଲା ଆରେ ଶୁଣ ଆମ ନେତା ମନ୍ତ୍ରୀ ମାନେ ଯାହା କରନ୍ତୁ ବୁଝିପାରିଲ ସେମାନଙ୍କ ପକେଟରେ ଭୋଟ ଅଛି ମାନେ ସେ ଆମ ପାଇଁ ହିରୋ ସେ ତେଣିକି ଦୁଷ୍କର୍ମ କରନ୍ତୁ କି ମାରନ୍ତୁ ତାହେଲେ ଠିକ କଥା ଆଉ କ'ଣ ବିରୋଧୀ ଦଳ ମାନେ ଅଣ୍ଡା ମାଡ଼ କରିକିରି କିଛି ଭୁଲ କରିନାହାନ୍ତି ଭାଙ୍ଗିଦେବି ଆଚ୍ଛା ମତେ ଗୋଟେ କଥା କହିଲ ହଁ ତମେ ବାର ଅବାର ଗୁଡା କିଛି ଦେଖୁନ କି ଯେତେବେଳେ ପାଇଲ ଅଣ୍ଡା ମାଡ଼ ଗୁଡା କରିଦଉଛ ହଁ ଏରେ କାର୍ତ୍ତିକ ପୂର୍ଣ୍ଣିମାରେ ମାରିଲ ଏବେ ମାର୍ଗଶିର ମାସ ଚାଲିଛି ସେଥିରେ ବି ମାରିଦେଉଛ ମାର୍ଗଶିର ମାସ ଗୁରୁବାରଟାରେ ତମେ ଆମ ଟୁକୁନି ଦିଦିକୁ ମାରିଦେଲ ହଁ ତମ ସାହସ ତ କମ୍ ନାହିଁ ହୋ ଆଜ୍ଞା ସାରେ ମତେ ଭଲକି ଟିକେ ଶୁଭେନି ହଁ ଟିକେ କାନ ପାଖରେ ଟିକେ ଭଲକି ଦେଖ ଶୁଭୁଛି ବାଜୁଛି କ'ଣଟା ଶୁଭୁଛି କ'ଣଟା ବାଜୁଛି ଏଇଟା କ'ଣ ବାଜା ଶୁଭିବ ବାଜିବ ଆଜ୍ଞା ଟିକେ ଭଲକି ଟିକେ ଦେଖୁନାହାନ୍ତି ଆଜ୍ଞା ଟିକେ ଦେଖିବି କ'ଣ ମୁଁ ଜାଣିପାରୁନି ହଁ ହଁ ବାଜୁଛି ବାଜୁଛି ଏଇଟା ମୋର 50 ଟଙ୍କା ଆଉ କ'ଣ 50 ଟଙ୍କା କ'ଣ ପାଇଁ ଆର ଗନ୍ଧ ଟିକେ ଅଧିକ 500 ମିଟର ପର୍ଯ୍ୟନ୍ତ ଇଏ ଗନ୍ଧେଇବ ତା ମାନେ ଇଏ ଅଣ୍ଡାଟା କାଞ୍ଜିଆ ଅଣ୍ଡା ହଁ